ହାଏ, ନମସ୍ତେ। ଆଜିକାର ଟପିକ ଭାଇ, ବିଜେପି ସରକାର ଏବେ ଗୋଟେ ବର୍ଷରେ କରିଛି। ବର୍ଷ ଏକ, ଉପଲବ୍ଧି ଅନେକ। ମୁଁ ବର୍ଷ ଏକ ଷ୍ଟାର୍ଟିଂରୁ କହୁଛି, ଯେତେବେଳେ ବିଜେପି ସରକାର ପ୍ରଥମ ଆସିଲା, ଝାଡ଼ଖଣ୍ଡୀ ଠାରୁ ମାଡ଼ ଖାଇଲେ। ଉପଲବ୍ଧି, ବଡ଼ ଠାକୁରଙ୍କୁ ରଥରୁ ଗଡ଼େଇଲେ। ଉପଲବ୍ଧି, ଆଜି ପର୍ଯ୍ୟନ୍ତ ଯୋଉଟା ହେଇନଥିଲା, ବିଜେପି ସରକାର ଆସିଲା ପାଖରୁ ସେ ଜିନିଷ ସବୁବେଳେ ହେଇ ଚାଲିଛି। ଆଉ ସବୁ ଜିନିଷର ବଡ଼ ବଡ଼ କାଣ୍ଡ ହେଇ ଚାଲିଛି କେବଳ ବିଜେପି ସରକାର ପାଇଁ। କେବେଳେ ରଥ ଚକ ତଳେ ମୁସଲମାନ ବସି ନଥିଲେ ନମାଜ ପଢିବାକୁ, ସେଟାକୁ ବିଜେପି ସରକାର ପ୍ରୋଟେକ୍ସନ ଦେଇପାରିଲାନି ରଥକୁ, ସେଟା ବି ଉପଲବ୍ଧି। ଗରିବ ଲୋକଙ୍କର ଘର ଭାଙ୍ଗୁଛି, ସେଟା ବି ଉପଲବ୍ଧି। ଏତେ ଗୁଡ଼ାଏ କେସ୍, ତାକୁ ବି ହ୍ୟାଣ୍ଡେଲ କରିପାରୁନାହିଁ, ସେଟା ବି ଉପଲବ୍ଧି। ମା ଭଉଣୀମାନେ ରେପ୍ ହଉଛନ୍ତି, ସେଟା ବି ଉପଲବ୍ଧି। ଏତେ ଉପଲବ୍ଧି ହେଇଛି ଯେ ବର୍ଷେ ଉପଲବ୍ଧି ଅନେକ ମାନେ ନାରା ଦଉଥିବା ସରକାର, ମାନେ ବୁଝି ହଉନି ଯେ ଉପଲବ୍ଧି କୋଉଠି ଆଣୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଆଣିଥିଲେ ମେଟ୍ରୋ ଟ୍ରେନ୍, ସେ ବି ହାତରୁ ଗଲା, ସେ ବି ଉପଲବ୍ଧି ହେଇଗଲା। କେତେ ଉପଲବ୍ଧି ଆଉ ନେବେ? ଏଇଟା ବର୍ଷ ଏକ ଉପଲବ୍ଧି ଅନେକ ନାରା ଦଉଛି, ହେଲେ ବିଜେପି ସରକାର ଜାଣିପାରୁନି ଯେ ନିଜେ ନିଜେ ଜାଣି ଜାଣିକି ତାର ସବୁ ଭୁଲଟାକୁ ମାନେ ଠିକ କରିଦଉଛି, ନିଜ ଭୁଲଟାକୁ ଅଲଗା ଲୋକଙ୍କ ଉପରେ ଦେଇ ଦଉଛି। ଯାହାକି ଗୋଟେ ଧରି ନିଅନ୍ତୁ, ଆଜିକା ଡେଟ୍ରେ ବାଲେଶ୍ୱରରେ ଏତେ ବଡ଼ କାଣ୍ଡ ହେଇଗଲା, ଝିଅ ନିଜେ ଜଳିକି ମରିଗଲା, ହେଲେ ପାଇଲେ କ'ଣ ଆଜି ପର୍ଯ୍ୟନ୍ତ ନ୍ୟାୟ? ଯାଞ୍ଚ ଚାଲିଛି, ଚାରି ଚାରିଟା ଟିମ୍ ଯାଞ୍ଚ ଚଲେଇଛନ୍ତି, ହେଲେ ସରକାର 20 ଲକ୍ଷ ଟଙ୍କା ଦେଇକି ଚୁପ୍। ଆଉ ବାପା ମା ସେ ତ 20 ଲକ୍ଷ ଟଙ୍କା ନେଇକି ବହୁତ ହସି ହସିକି ସେ ବି ଚୁପ୍। ଇଏ ବି ମିଳିଗଲା ଉପଲବ୍ଧି, ଯୋଉଟା କେଇ ବେଳେ ଆଜି ପର୍ଯ୍ୟନ୍ତ 24 ବର୍ଷର ହିସାବ ମାଗୁଥିବା ସରକାରକୁ କେଇ ବେଳେ ହେଇନଥିଲା କି ବିଚ୍ ରାସ୍ତାରେ କି ଝିଅମାନଙ୍କୁ ଜାଳିଦେବା କେବେ ବି ହେଇନଥିଲା, ସେଟା ବି ହେଲା ଉପଲବ୍ଧି। କେବେ ବି ହେଇନଥିଲା କି ନ୍ୟାୟ ମାଗି ମାଗି ଝିଅଟିଏ ମରିଯିବା, ସେଟା ବି ହେଇଗଲା ଉପଲବ୍ଧି। ଆଉ କେତେ ଉପଲବ୍ଧି କରିବ? ବର୍ଷ ଏକ ଉପଲବ୍ଧି ଦଉଥିବା ନାରା ଦିଅନି, ଫାଇଦା କିଛି ନାହିଁ। ଖାଲି ତ ରଙ୍ଗ ମାରି ମାରିକିରି, ଚେଞ୍ଜ କରେଇ କରିକିରି, ଖାଲି ଯୋଜନା ଗୁଡାକୁ ନିଜ ନାଁରେ ନେଇକିରି ଉପଲବ୍ଧି କରିଛ। ଉପଲବ୍ଧି କର। କମ୍ପାନୀ ଗୁଡାକ ବାହିରକୁ ଦେଇଦେଲ, ମେଟ୍ରୋ ଟ୍ରେନ ତାକୁ ବାହିରକୁ ଦେଇଦେଲ, ପାଉଛ କ'ଣ? ଏବେ ପାଇଲ କ'ଣ?